କିସ୍ ବିଶ୍ୱବିଦ୍ୟାଳୟରେ ପାଳିତ ହୋଇଛି ବିଶିଷ୍ଟ ସାମ୍ବାଦିକ ତଥା ପୂର୍ବତନ ସାଂସଦ ପ୍ରଦ୍ୟୁମ୍ନ କିଶୋର ବଳଙ୍କ 87ତମ ଜୟନ୍ତୀ। ଏହି ଅବସରରେ କିଟ୍ ଓ କିସ୍ର ସଭାପତି ଶାଶ୍ୱତୀ ବଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଶିକ୍ଷା ସହ ଅବହେଳିତ ଆଦିବାସୀ ସମାଜର ଉନ୍ନତି ପାଇଁ ପ୍ରଦ୍ୟୁମ୍ନ କିଶୋର ବଳ ସର୍ବଦା ଗୁରୁତ୍ୱାରୋପ କରିଆସୁଥିଲେ ବୋଲି କହିଥିଲେ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ। କାର୍ଯ୍ୟକ୍ରମରେ କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟର ସମ୍ପାଦକ ଆର୍ଏନ୍ ଦାସ, କିସ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ପିକେ ରାଉତରାୟ, ପ୍ରଦ୍ୟୁମ୍ନ ବଳଙ୍କ କନ୍ୟା ବ୍ରତତୀ ବଳଙ୍କ ସହ ବହୁ ଅତିଥି ଏବଂ କିସ୍ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସିଏ କହୁଥିଲେ ଯେ ଆଦିବାସୀ, ଆଦିବାସୀ ମାନେ କ'ଣ? ଯେଉଁମାନେ ଆଦିମ ସମୟରୁ ଯେଉଁମାନେ ଅଧିବାସୀ, ଆମେ ସବୁବେଳେ ସେମାନଙ୍କୁ ଅବହେଳା କରିଆସିଥିଲୁ। ସେମାନେ ସବୁବେଳେ କହୁଥିଲେ ଯେ ମୁଁ ଯଦି ସେମାନଙ୍କୁ ପଛୁଆ ବର୍ଗମାନେ କେମିତି ଏକାଠି ଯେତେବେଳେ ହେବେ ତାହେଲେ ସେମାନେ ଆଉ ଅବହେଳିତ ହେବେନି, ନିଷ୍ପେଷିତ ହେବେନି ଏବଂ ନିର୍ଯାତିତ ହେବେ ନାହିଁ।